ତାର ଡେଞ୍ଜର ଲେଭେଲ୍ 6.5 ସେଇଟା ଖସି ଚାଲିଛି। ସୋ ଜଳକାରେ ବି ବନ୍ୟା ଜଳ ତାର ଇଏ ତଳକୁ ଇଭିନ୍ ୱାର୍ଣ୍ଣିଂ ଲେଭେଲ୍ ଯେଉଁ 6 ଅଛି ତା ତଳ ପାଖାପାଖି ହେଇଗଲାଣି, ପଳେଇବ, ଖସିବ, ରାପିଡଲି ଖସିବ। ସାର୍ ହୀରାକୁଦ ଆଉ କ'ଣ ଗେଟ୍ କେତେ ବନ୍ଦ? ଆଉ ଗେଟ୍ ପୁଣି ଆମେ ଦେଖୁଛୁ ଇନଫ୍ଲୋ ଯେହେତୁ ଉପରୁ ପୁରା କମିଗଲାଣି, ଆମେ ଥାଏ ତାର ରିଜର୍ଭରୁ ମାନେ ଘଣ୍ଟାକୁ କେତେ ଆମେ ଖସେଇବୁ, ନହେଲେ 50ଟା ଗୋଟ୍ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଖସିଯିବ ନା, ସେମିତି ହୁଏ ନାହିଁ। ସେଇଟା ଡ୍ୟାମ୍ର ହେଲ୍ଥ କଣ୍ଡିସନ୍ ପାଇଁ ଦେର୍ ଆର୍ ସୋ ମେନି ପାରାମିଟର୍ସ ଥାଏ, ତାକୁ ଆମେ ଦେଖିକିରି ସେଇ ଅନୁସାରେ ଗେଟ୍ ଖୋଲୁ ଓ ବନ୍ଦ କରୁ ଯଦି ଏକ୍ସିଜେନ୍ସିସ୍ ନଥାଏ ସେମିତି। ସୋ ଆମେ ସେଇଥିପାଇଁ 2ଟା ଗେଟ୍ ବନ୍ଦ କରୁ ଏବଂ 8ଟା ଗେଟ୍ରେ ପାଣି ଚାଲିଛି। କାଲି ସୁଦ୍ଧା 1 ତାରିଖ ସୁଦ୍ଧା ଭାବୁଛି କାଲିକି 609 ପାଖାପାଖି ହେଇଯିବ। ହେଲେ ଆମେ ତଥାପି ତାପରେ ପୁଣି ଆଜି ଡିସାଇଡ୍ କରିବୁ ପୁଣି କେତେଟା ଗେଟ୍ ବନ୍ଦ କରିବୁ, କାରଣ ପାଣି ଉପର ମୁଣ୍ଡରେ ଆଦৌ ନାହିଁ, ଉପରେ ସବୁ ପାଣି ଖସି ଖସି ଗଲାଣି। ପାଖାପାଖି 1,70,000-80,000 ଯେଉଁ ଅଛି କ୍ୟୁସେ ସେଇଟା ଆହୁରି ବି କମିକି ଆମକୁ 1,10,15,20 ଏଇଭଳିଆ ଗୋଟେ ବେସ୍ ଫ୍ଲୋ ଭଳିଆ ଚାଲିବ ଉପରୁ ଛତିଶଗଡ଼ରୁ ମହାନଦୀ ଅପଷ୍ଟ୍ରିମ୍, ହୀରାକୁଦ ଅପଷ୍ଟ୍ରିମ୍। ସୋ ସେଇ ଅନୁସାରେ ଆମେ ଗେଟ୍ ଅପରେସନ୍ କରି ଦେଖିବୁ ଆଉ କେତେଟା ଗେଟ୍ ବନ୍ଦ କରିବୁ। ଗ୍ରାଜୁଆଲି ଆମେ ଗେଟ୍ ବନ୍ଦ କରି ଯିବୁ। ସାର୍ ସେମିତି ନମ୍ବରରେ କୁହାଯାଇପାରିବନି ଯେ ଆଉ କେତେଟା ଆସନ୍ତାକାଲି ବନ୍ଦ ହେବ ବା ଆଜି କେତେଟା ବନ୍ଦ କରିବେ? ନା ମାନେ ଯେ ମାନେ ଗେଟ୍ ଖୋଲିଲେ ହିଁ ବନ୍ୟା ହୁଏ, ଗେଟ୍ ବନ୍ଦ କଲେ ବନ୍ୟା କମେ। ସୋ ଆମେ ସେଇଟା ଦେଖୁଛୁ, ଆକଳନ କରୁଛୁ। 1 ତାରିଖରେ ଲାଗୁନି ବ୍ରାହ୍ମଣୀ ସେ ବର୍ଷା ବୋଥ ବ୍ରାହ୍ମଣୀର ଉପରେ ଆମର ଯେଉଁ ରିଭର ବ୍ରାହ୍ମଣୀ ରେଙ୍ଗାଲି ଅଛି, ରେଙ୍ଗାଲି ଉପର ତଳ 2ଟା ବେସିନ୍ରେ ଦେଖଉଛି ବର୍ଷା କାଲି ପାଇଁ। ଅନ୍ୟ ଫୋରକାଷ୍ଟ ସବୁ ଅନ୍ୟ ବେସିନ୍ ଗୁଡ଼ାକ ପ୍ରାୟ ନର୍ମାଲ ହେଇଗଲାଣି, ସେ 0ରୁ 10 mm 11 mm ସେ କିଛି ନୁହଁ ବର୍ଷାକୁ। ସୋ ରେଙ୍ଗାଲି ଖାଲି ଫୋରକାଷ୍ଟ ଅଛି, IMD ଫୋରକାଷ୍ଟ ସେୟା ଅଛି। ଷ୍ଟିଲ୍ वी आर वाचफुल थ्रू आउट all basins. We are keeping a close watch। ଯେମିତି କହିଲି ଲୋअर ଇନ୍ଦ୍ର ଟିକେ ବଢ଼ିଛି ବୋଲି ଆମେ ଆଜି 2ଟା ଗେଟ୍ ଖୋଲି ରିଜର୍ଭରୁ ଟିକେ ଡେପ୍ଲିଟ୍ କରୁଛୁ। 86% 80% ହେଇଆସିବ। ଅଲମୋଷ୍ଟ ନୂଆପଡ଼ାରେ ଅଧା ବର୍ଷା ହେଇଗଲାଣି, ଆମ 80% ଫୁଲ୍ ଅଛି, 86% ଅଛି ଆଜି। ସୋ ଜଷ୍ଟ ସେଇଟା ଖାଲି ଖୋଲି ଏତେ କାହିଁ ରଖିବା, ଟିକେ କମି ଆକଳନ କରୁଛି ଆହୁରି ବର୍ଷା ହବ ନା ବର୍ଷା।